ଜଗନ୍ନାଥଙ୍କୁ କୁଳବଧୂଙ୍କର ରଡ଼ି ପଣ୍ଡାଏ ଗଡ଼ା ଗଡ଼ି କୁଳବଧୂଙ୍କର ରଡ଼ି ପଣ୍ଡାଏ ଗଡ଼ା ଗଡ଼ି ବିଧାତା ବାମ ହେଲା ବିଧାତା ବାମ ହେଲା ଆମ୍ଭକୁ କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ ଆମ୍ଭେ ଦର୍ଶନ କରିବୁ କାହାକୁ କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ ଧନ୍ୟବାଦ ସିକ୍ସ କ୍ଲାସ୍ ପଢ଼ୁଛି ଜଗନ୍ନାଥ ବଢ଼ିଆ ଲାଗୁଛି ମୋତେ ଭଲ ପାଠ ଦିଅ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।